ହ୍ୟାଲୋ ମାଧବୀ, ତୋର ନୂଆ ଫୋନ୍ କିଣା ହେଇଛି ବୋଧେ? ଦେଖ, ନୂଆ ଫୋନ୍ କିଣା ହେଇଛି ବୋଲି କେତେ ଷ୍ଟାଇଲ୍ ମାରୁଛି ଝିଅ। ଆଚ୍ଛା, ତୋର କୋଉ କୋଉ ଫୋନ୍ କିଣିଛୁ? ଓପୋ। ଟିକେ ଦେଖା, ଦେଖା ଟିକେ। ତାମିଓଙ୍ଗର। ଓ ଆଚ୍ଛା, ତୋତେ ନୂଆ ଫୋନ୍ କିଣିଲା ପରେ କେମିତି ଫିଲ୍ ହେଉଛି? ଫିଲିଙ୍ଗସ୍ ଟା ମୋର 3 ଗୁଣା ବଢି ଯାଇଛି। ମାନେ କୋଉ because ମୋ ଫିଲିଙ୍ଗସ୍? ପର୍ସନାଲ ଫୋନ୍ ହେଇଗଲା ଆଉ ମୋ ସେ ଫୋନ୍ ଖାଲି ରିଲ୍ସ କରିକି ଛାଡ଼ିବି ଆଉ ଲାଇକ୍ ବଢିବ। ଆଉ ପାଠ ପଢ଼ା? ପାଠ ପଢା ଭିତରେ ସାଇଡ୍ ଅଛି। ମାନେ ପଢ଼ାପଢ଼ି କୁଆଡ଼େ ଗଲା ବାବା? ପଢାପଢି ହବ। ହେ ଭଗବାନ, ଏ ମାନେ ପିଲାଟା ପଢାପଢି 50% ଆଉ ନା ନା, 60%। ଏ ପିଲାଟା ଫୋନ୍ କିଣିଲା ପରେ ବହିପତ୍ରକୁ ଭୁଲି ଯାଇଛି। ବହିପତ୍ର ଭୁଲିନି, ଏଇଟା ଖାଇବି ବୋଲି ଫୋନରେ ଏ ଭଗବାନ, ମୁଁ କ'ଣ କରିବି? ଏତେ ଟଙ୍କା ଖର୍ଚ୍ଚ କରାଇକି ପିଲାକୁ ପଢ଼ା ହେଉଛି, ସେ ମାନେ ଭୁଲିଗଲାଣି। ମୋବାଇଲ କିଣିଲା ପରେ ପଢ଼ା କଥା ଭୁଲିଗଲା। ମୁଁ କିଛି ଭୁଲିନି। God. ମୁଁ ପଢିବି, ଫୋନ ହେଲା ପଢିବି ଆଉ କ'ଣ ଫୋନ ଦେଖିବି ଖାଲି। ସେ ପଢିବି, ଖାଲି ପାଗଳ ହେବି। ରିଲ୍ସ କରିବି, ଖାଲି ଏସବୁ ମାନେ କରିବି ଆଉ ପଢ଼ା ପଢ଼ି ଏସବୁ କିଛି ନାହିଁ। ନା, ମାନେ ତୁ ମୁଁ ଫୋନ୍ କିଣିଲା ପରେ ଗୋଟିଏ ସେଣ୍ଟେନ୍ସରେ କହିବୁ ଯେ ମୁଁ ପୁରା ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ, ପୁରା ଡିପେଣ୍ଡ, ମାନେ ଡିପେଣ୍ଡ, ସରି, ଡିପେଣ୍ଡେଣ୍ଟ ନାହିଁ, ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଗଲି, ମାନେ ପୁରା କଥା ଠିକ କର। କରିଛୁ। ଟିକେ ଘରୁ ଘରୁ ପଳଉଛୁ କୁଆଡ଼େ?